ଭାଙ୍ଗିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ହଟିଲେ ପିସିସି ସଭାପତି ଶରତ ପଟ୍ଟନାୟକ, ଜିଲ୍ଲା ବ୍ଲକ ଓ ମଣ୍ଡଳସ୍ତରୀୟ କମିଟି ବି ଭଙ୍ଗ। ଓଡ଼ିଶା ପିସିସିର ସବୁ କମିଟିକୁ ଭାଙ୍ଗି ଦେଇଛନ୍ତି ହାଇକମାଣ୍ଡ। ଏଆଇସିସିର ଅନୁମୋଦନ କ୍ରମେ ପିସିସି ଓ କାର୍ଯ୍ୟକାରୀ କମିଟିକୁ ଭଙ୍ଗ କରାଯାଇଛି, ଫଳରେ ଆମୂଳଚୂଳ ସବୁ ପଦାଧିକାରୀ ଦାୟିତ୍ୱରୁ ହଟିଛନ୍ତି। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ଜିଲ୍ଲା ସଭାପତିମାନେ କାମଚଳା ଦାୟିତ୍ୱ ତୁଲାଇବେ। ଏବେ କିଏ ହେବେ ନୂଆ ପିସିସି ସଭାପତି, ତାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା ଓ ଆଲୋଚନା। ସଂଗଠନକୁ ସୁଦୃଢ଼ କରିବା ପାଇଁ ଏଆଇସିସି ଏପରି ନିଷ୍ପତ୍ତି ନେଇଥିବା ନେତାମାନେ କହିଛନ୍ତି। ପିସିସି ସଭାପତି ରେସ୍ରେ ଅନେକ ପୁରୁଖା ନେତାଙ୍କ ନାଁ ଥିବାବେଳେ ଏଆଇସିସି କାହାକୁ ଭରସା କରୁଛି ତା ଉପରେ ନଜର ରହିଛି। ଦିଲ୍ଲୀ ଉପରବାଲା ଯାହା ଚାହାନ୍ତି ଆମେ ତାକୁ ସ୍ୱାଗତ କରୁଛୁ। ଭାଙ୍ଗିଯିବାଟା ଏକ ଅନୁକୂଳ, ଏଇଟା କଂଗ୍ରେସ ପାଇଁ ଭଲ ହେଇଛି। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଅତି ଆନନ୍ଦରେ କହୁଛି କଂଗ୍ରେସ ଭବିଷ୍ୟତ ପାଇଁ ବହୁତ ଉଜ୍ଜ୍ୱଳ ଅଛି। ମୁଁ ଅନୁରୋଧ କରିବି ଦୟାକରି କୌଣସି ଖରାପ ମନ୍ତବ୍ୟ ନଦେଇ ରାହୁଲ ଗାନ୍ଧୀଙ୍କର ସ୍ୱାଭିମାନକୁ ଆଞ୍ଚ ନ ଆଣି ଯାହା ତାଙ୍କେ ନିଷ୍ପତ୍ତି ନେବେ ଆମେ ତାଙ୍କୁ ସ୍ୱାଗତ କରିବା ଆବଶ୍ୟକ। ସବୁ ଖବର ହାଇକମାଣ୍ଡଙ୍କ ପାଖରେ ଅଛି ଏବଂ କାହାର କ'ଣ ଭୂମିକା ସେ ବିଷୟରେ ଜାଣିଛନ୍ତି, କାହାର କ'ଣ ଯୋଗ୍ୟତା ସେ ବିଷୟରେ ତାଙ୍କ ପାଖରେ ଖବର ଅଛି ଏବଂ ସେ ଦୃଷ୍ଟିରୁ ହାଇକମାଣ୍ଡ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। ଜଣେ ଉପଯୁକ୍ତ ଲୋକକୁ ବାଛିବେ ଯିଏକି ବର୍ତ୍ତମାନ ରାଜନୈତିକ ସାମ୍ପ୍ରତିକ ରାଜନୀତି ପରିସ୍ଥିତିରେ ନିଜକୁ ଖାପ ଖୁଆଇ ପାରିବ ଏବଂ ଦଳକୁ ଠିକ୍ ଭାବରେ ପରିଚାଳନା କରିପାରିବ, ସେଭଳି ଜଣେ ବ୍ୟକ୍ତିତ୍ୱ ସେମାନେ ସନ୍ଧାନରେ ଥିବେ ନିଶ୍ଚିତ ଭାବରେ। କଂଗ୍ରେସ ଦଳରେ ନେତାର ଅଭାବ ନାହିଁ, ତେଣୁ ଯାହାକୁ ଜଣକୁ ବାଛିବେ ସେ ନେତୃତ୍ୱ ନେବ କଂଗ୍ରେସ ଦଳରେ। ଏପଟେ ବିଧାନସଭାରେ ରାମଚନ୍ଦ୍ର ଧରିବେ କଂଗ୍ରେସ କମାଣ। ପଟାଙ୍ଗୀ ଆସନରୁ ତିନି ଥର ନିର୍ବାଚିତ ରାମଚନ୍ଦ୍ର କାଡ଼ାମଙ୍କୁ ବିଧାୟକ ଦଳ ନେତା ଭାବେ ନିଯୁକ୍ତ କରିଛି ଏଆଇସିସି। ବିଧାୟକ ଦଳ ନେତା ପାଇଁ ଏକାଧିକ ନାଁ ଚର୍ଚ୍ଚା ହେଉଥିବା ବେଳେ ଶେଷରେ ରାମଚନ୍ଦ୍ରଙ୍କ ନାଁରେ ମୋହର ମାରିଛନ୍ତି ହାଇକମାଣ୍ଡ। ସେହିପରି ବିଧାୟକ ଦଳ ଉପନେତା ଭାବେ ବାସୁଦେବପୁର ବିଧାୟକ ଅଶୋକ ଦାସ ଏବଂ ମୁଖ୍ୟ ସଚେତକ ଭାବେ ରାଜଗାଙ୍ଗପୁର ବିଧାୟକ ରାଜନ ଏକାଙ୍କୁ ନିଯୁକ୍ତି ମିଳିଛି। କଂଗ୍ରେସ ବିଧାୟକ ଦଳ ନେତା ହେବା ପରେ କାଡ଼ାମ କହିଛନ୍ତି ସମସ୍ତେ ଏକ ହୋଇ ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରିବୁ। ଏପଟେ ବିଧାୟକ ଦଳ ନେତା ରେସ୍ରେ ଥିବା ତାରା ରାମଚନ୍ଦ୍ରଙ୍କୁ ସ୍ୱାଗତ କରିବା ସହ ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ ତାହାକୁ ପାଳନ କରିବୁ ବୋଲି କହିଛନ୍ତି। ଏଆଇସିସିକୁ ଧନ୍ୟବାଦ ଦେବି। ଏଆଇସିସି ଖଡ଼ଗେ ସାହେବ, ରାହୁଲ ଗାନ୍ଧୀ, ସୋନିଆ ମ୍ୟାଡ଼ାମ, ଆଉ ପିସି ସଭାପତି, ଆଉ ଆମର ସାଂସଦ ସପ୍ତଗିରି ଉଲାଗଙ୍କର ସମସ୍ତ ଧନ୍ୟବାଦ ଜଣାଉଛି। କଂଗ୍ରେସ ବିଧାନସଭାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଲୋକ ଆମେ ଆମକୁ ଦାୟିତ୍ୱ ଦେଇଛନ୍ତି ଆଉ ଆମେ ଭାବୁଛୁ ଭଲ ଭାବରେ ବିଧାନସଭାରେ, ବିଧାନସଭା ବାହାରେ ମଧ୍ୟ ଭଲ ପ୍ରଦର୍ଶନ ଲୋକଙ୍କ ପାଇଁ, ଓଡ଼ିଶାର ସମସ୍ୟା ପାଇଁ, ଆଉ ଲୋକଙ୍କର ଓଡ଼ିଶାର ଲୋକଙ୍କର ଆଶୀର୍ବାଦ ସ୍ନେହ ଶ୍ରଦ୍ଧା ଯେମିତି ହେବ ଆମେ ତାକୁ ନେଇ ଧ୍ୟାନ ଦେଇ। କଂଗ୍ରେସ ଦଳର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କୁ ମୁଁ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି। ରାମଚନ୍ଦ୍ର କାଡ଼ାମ ଜଣେ ଉଚ୍ଚଶିକ୍ଷିତ ଜ୍ଞାନୀ ଲୋକ, ତିନି ଥର ଲେଖେ ବିଧାୟକ ହୋଇଛନ୍ତି। ତାଙ୍କୁ ଯେଉଁ କରାଯାଇଛି ବହୁତ ବହୁତ ଧନ୍ୟବାଦ। କଂଗ୍ରେସ ଦଳର ଗୋଟେ ଶୃଙ୍ଖଳାବଦ୍ଧ ମୁଁ ସୈନିକ ହିସାବରେ କହିବି, ଏଆଇସିସି ଯାହା ନିଷ୍ପତ୍ତି ନେଉଛନ୍ତି ଆମେ ତାଙ୍କୁ ସ୍ୱାଗତ କରିବା ବିଧେୟ। ଗତ ସାଧାରଣ ନିର୍ବାଚନରେ ଓଡ଼ିଶାରେ କଂଗ୍ରେସର ବିଧାୟକ ଆସନ ସଂଖ୍ୟା ବଢ଼ିଛି, ହେଲେ ଭୋଟ ପ୍ରତିଶତ ହ୍ରାସ ପାଇଛି। 2019 ଅପେକ୍ଷା 3% ଭୋଟ ହରାଇଛି ଦଳ। ପିସିସିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଦଳକୁ କେତେ ଫାଇଦା ଦେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ NP ଚନ୍ଦ୍ରମାଧବଙ୍କ ସହ ସୌମ୍ୟରଞ୍ଜନ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ TV।